ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ ବୁଡ଼ୁଡ଼ିରେ ମୋହନା ପୋଲିସ ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ାଉ 67 ଏକର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପଡ଼ିଲେ ଆଜି ଭାରତ ବନ୍ଦ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ବିଭିନ୍ନ ଦାବି ନେଇ ରାସ୍ତାରେ ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ ଆଖି ବୁଝିଲା ଯୋଡ଼ା ମୁଣ୍ଡ ଶିଶୁ କାଳିଆ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2017 ଅକ୍ଟୋବର 25 ଜଗା କାଳିଆର ଯୋଡ଼ା ମୁଣ୍ଡ ଅଲଗା କରାଯାଇଥିଲା ହାଇକୋର୍ଟରେ ପହଞ୍ଚିଲା ମନ୍ତ୍ରୀ ନବ ଦାସଙ୍କ ସୋଡ଼ାମାଲ ଷଡ଼ଯନ୍ତ୍ର ବେଆଇନ ଭାବେ ବିଶାଲ ହାତେଇଥିବା 8 ଜଙ୍ଗଲ ଜମିକୁ ନେଇ ଆଜି ହେବ ଶୁଣାଣି ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ସୁନ୍ଦରଗଡ଼ ବିଧାୟିକା ପରି ହତ୍ୟା ଘଟଣାରେ ଘଣ୍ଟ ଘୋଡ଼ାଇଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଚସ୍ପତିଙ୍କ ରୁଲିଂ ସତ୍ତ୍ୱେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବିଧାନସଭା ବିବୃତ୍ତିରେ ନାହିଁ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରିଙ୍କ ମାଆ କହିଲେ ସିବିଆଇ ତଦନ୍ତ ଦରକାର ଡିସେମ୍ବର ପାଇଁ ଆସିଲା କରୋନା ଗାଇଡଲାଇନ୍ ଆନ୍ତର୍ଜାତିକ ବିମାନ ସେବାକୁ ଗ୍ରୀନ୍ ସିଗ୍ନାଲ ନାଇଟ୍ କର୍ଫ୍ୟୁକୁ ହିଁ ଲକ୍ଡାଉନକୁ ନା କଟକଣା ପାଇଁ ରାଜ୍ୟ ନେବ କେନ୍ଦ୍ରର ଅନୁମତି ଲ୍ୟାଣ୍ଡଫଲ କଲା ନିବାର ତାମିଲନାଡୁ ପୁଡୁଚେରୀଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଲ୍ୟାଣ୍ଡଫଲ ପରେ ଉତ୍ତର ପଶ୍ଚିମ ମୁହାଁ ବାତ୍ୟା ପୁଡୁଚେରୀ ଓ ଚେନ୍ନାଇରେ ପ୍ରବଳ ବର୍ଷା ଏବଂ ପଞ୍ଚକର ଦ୍ୱିତୀୟ ଦିନ କୋଭିଡ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି ପୁରୀରେ ଆଜି ମହାପ୍ରଭୁଙ୍କ ବାଙ୍କ ଚୂଡ଼ାବେଶ